ସୁନ୍ଦରଗଡ଼ ଜିଲ୍ଲାର ସଦର ମହକୁମା ଲୋହୁଣୀପଡ଼ା ବ୍ଲକ ବରସୁଆଁ ସିଟିଜିନ୍ ଫୋରମ୍ ପକ୍ଷରୁ ସ୍ଥାନୀୟ ବରସୁଆଁ ବସ୍ଷ୍ଟାଣ୍ଡ ନିକଟରେ ସତେଇଶ ଦଫା ଦାବିକୁ ନେଇ ଗଣଧାରଣା ଦିଆଯାଇଥିଲା ଏଥିରେ ଶସ୍ୟ କଳା ଭୋତୁଡ଼ା ଗ୍ରାମ ପଞ୍ଚାୟତର ଶିକ୍ଷା ସ୍ୱାସ୍ଥ୍ୟ ଓ ଗମନାଗମନ ରାସ୍ତା ଉନ୍ନତିକରଣ ଭଳି ଅନେକ ପ୍ରକାର ଦାବିକୁ ନେଇ ଅର୍ଥନୈତିକ ଅବରୋଧ ସହ ଗଣଧାରଣା ଦିଆଯାଇଥିଲା स्थानिय सरपंच एमलेन भुइया उपस्थित रहितबा बले सब कलेक्टर रश्मि रंजन साहू तहसीलदार सौदामिन नायक बीडीओ टोडु सर प्रमुख पहुंची आलोचना करथिले सुदरगढ़ रो दीप्ति रंजन नायक को रिपोर्ट संघर्ष टिभी